ଆସ ଆମେମାନେ ଜାଣମା ମାର୍ ପେଟେ ଥିଲେ କାଣା ହେସି, ମାର୍ ପେଟେ ଥିଲେ କେନ୍ତା ଉଦ୍ଧାର ମାଗୁଥିସନ୍, ସେ ଉଦ୍ଧାରକେ ଆଜ ଜନାମା। ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର, ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର। ଯେତେବେଳେ କ'ଣ ହୁଏ, ଯେତେବେଳେ ଶିଶୁଟା ମାତା ଗର୍ଭରେ ଥାଏ, ମଳମୂତ୍ର ଖାଦ୍ୟ ସେଇ ସବୁ ଥାଏ ସେ ପେଟ ମଧ୍ୟରେ, ସେଇ ପେଟ ମଧ୍ୟରେ ଥାଏ କ'ଣ ହୁଏ, ମଣିଷକୁ ଅନ୍ଧାର ଦିଶିଥାଏ। ଯେଉଁ ମାତା ଗର୍ଭ ଭିତରେ ଥିଲେ କେତେ କଷ୍ଟକର, ଯେଉଁ ଶିଶୁଟା ରହିଛି ସେ ଜାଣିପାରେ କ'ଣ ହେଉଛି। ସେତେବେଳେ କ'ଣ ମାଗୁଥାଏ, ପିତା ପରମେଶ୍ୱରଙ୍କର ଠାରେ ସେ ଉଦ୍ଧାର ମାଗୁଥାଏ। ସେତେବେଳେ କ'ଣ ହେଇଛି, ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର। ଯେତେବେଳେ କ'ଣ ହେଇଛି, ଶିଶୁଟା ଜନ୍ମଗ୍ରହଣ କରିଛି ଏଇ ମର୍ତ୍ତ୍ୟମଣ୍ଡଳରେ, ତାକୁ ରଖାଯାଇଛି, ସେତେବେଳେ କ'ଣ ହେଇଛି, ସେ ଛୁଆଟା କ'ଣ ଶିଶୁଟା କ'ଣ କରୁଛି, ରାବୁଛି ମୁଁ ମୁକ୍ତି ପାଇଗଲି। ସେତେବେଳେ କ'ଣ ହେଇଛି, ଯେତେବେଳେ ତା'ର ବାଲ୍ୟକାଳ ଆସିଛି, ଧୋଲି ବାଲି ଖେଳି କ'ଣ କରୁଛି, ସେ ଛୁଆଟା କ'ଣ କରୁଛି, ସେ ଛୁଆଟା ଖେଳି ଚାଲିଛି, ସେଇ ଉଦ୍ଧାରକୁ ସେ ଭୁଲି ଯାଇଛି। ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର, ମର୍ତ୍ତେ ପଡ଼ିଲେ ମର୍ତ୍ତେ ପଡ଼ିଲେ ଭୁଲି ଗଲ ତୁମେ ଉଦ୍ଧାର, ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର। ଦୁଲି ବାଲି ଖେଳି ଭୁଲି ଗଲ ତୁମେ ଉଦ୍ଧାର। ଯେତେବେଳେ କ'ଣ ହେଇଛି, ସେ ଶିଶୁଟା ଯେତେବେଳେ ଯୌବନ ଅବସ୍ଥା ଆସିଯାଇଛି, ତାକୁ ଗୋଟିଏ ଘର ଗୋଟେ ତୋଳିବା ପାଇଁ ଇଚ୍ଛା ହେଉଛି, ସେ କ'ଣ କରିଛି, ସେ ଘରଟିଏ ତୋଳୁଛି। ଘରଟିଏ ତୋଳିଲେ କାହାରି କଥା କେହି ଶୁଣିପାରେ ନା, ତା ଘର ବନେଇବା ତିଆରି କରିବାରେ ତା'ର ଇଚ୍ଛା ଥାଏ। ସେତେବେଳେ କ'ଣ ହେଇଛି, ଯେତେବେଳେ ଘରଟା ହେଇଯାଇଛି, ସେତେବେଳେ କ'ଣ ହେଇଛି, ଯେତେବେଳେ ଘରଟା ହେଇଯାଇଛି, ତାକୁ ବାହା ହେବା ପାଇଁ ମନ କ'ଣ କରିଛି, ସେ ଯେତେବେଳେ ଯୌବନ ଅବସ୍ଥା ହେଇଯାଇଛି, ତା'ର ବାହା ହେଇଯାଇଛି, ସେତେବେଳେ ତାହାକୁ ବିବାହ ଦିଆଯାଇଛି, ତା'ର ଗୋଟେ ଛୁଆ ପିଲା ହେଇଯାଇଛି, ତା'ର ଯେ ଯେତେବେଳେ ଛୁଆ ପିଲା ହେଇଯାଇଛି, ସେହି ଉଦ୍ଧାରକୁ ସେ ଭୁଲି ଯାଇଛି। ମାତାର ଗର୍ଭେ ଥିଲ ତୁମେ ମାଗୁଥିଲ ଉଦ୍ଧାର, ଯୌବନ ଅବସ୍ଥାରେ ବାହାସାହୋଇ ଭୁଲି ଗଲ ତୁମେ ଉଦ୍ଧାର। ଯେତେବେଳେ ବାହା ସରି ଛୁଆ ପିଲା ହେଇଯାଇଛି, ସେଇ ଉଦ୍ଧାରକୁ ଭୁଲି ଯାଇଛି। କ'ଣ ହେଇଛି, ଯେତେବେଳେ ବୃଦ୍ଧକାଳ ଆସିଯାଇଛି, ବୃଦ୍ଧକାଳରେ ମଣିଷ ଯେତେ ସତ୍ୟ କାମ କରିଥାଏ, ସେଇ ସତ୍ୟ କାମ କ'ଣ କରେ, କ'ଣ ଲୁପ୍ତ ହୋଇଯାଏ, ଆଉ ଯେତେ ଅସତ୍ୟ କାମ ଶୂନ୍ୟ ବର୍ଷରୁ ବୁଢ଼ା ବୟସ ପର୍ଯ୍ୟନ୍ତ ଯେଉଁ କୁକର୍ମ କରିଥିବ, ଯେଉଁ ପାପ କର୍ମ କରିଥିବ, ସେଇ ପାପ କର୍ମକୁ ମେଣ୍ଟାଇବା ପାଇଁ କିଏ କରୁଛି ତ ସତସଙ୍ଗ, କିଏ କରୁଛି ତ ସତ୍ୟ ସଂକ୍ରାନ୍ତି, କିଏ ଯାଉଛି ତ ଗୁରୁଦ୍ୱାରା, କିଏ ଯାଉଛି ଚର୍ଚ୍ଚ, ସେଇ ମୁକ୍ତି ପାଇବା ପାଇଁ ମଣିଷ କ'ଣ ନ କରୁଛି, ସେହି ପଶ୍ଚାତାପ ସେହି ପାପ ପାଇଁ ମଣିଷ କ'ଣ କରୁଛି, ମୁକ୍ତି ଟିକେ ମିଳିବ ବୃଦ୍ଧ କାଳରେ ସେଇ ଆସେ ଭକ୍ତି ଖୋଜୁଛି। ଦେଖ
ଯିଏ ଯେଉଁ କର୍ମ କରିଥିବ ସେଇ ତାର ଫଳ ସେ ପାଇ ତାର ମୁକ୍ତି ହେବ। ଯଦି ତୁମେ ଭକ୍ତି କରୁଛ, ତୁମେ ଦାନ ପୁଣ୍ୟ କରୁଛ, ତୁମେ ଯଦି ସତ୍ୟତାରେ ଚଳିବ ତେବେ ସେଇ ସବୁ ଯେଉଁ ତୁମେ କୁକର୍ମ କରିଛ, ଯେଉଁ ସବୁ ତୁମ ଭିତରେ ରହିଅଛି କିଛି କ୍ଷମା ହୋଇଯିବ। ଯେଉଁ କର୍ମଟା କରିଥିବ ସେଇ କର୍ମର ଫଳ ପାଇବାକୁ ତୁମକୁ ପଡ଼ିବ। ବାକି ଭକ୍ତିରେ ଶକ୍ତି ଅଛି, ଶକ୍ତିରେ ଭକ୍ତି ଅଛି। ଯଦି ସେଇ ଭକ୍ତି ତୁମର ଦୃଢ଼ ହୋଇଯାଏ, ଯେଉଁ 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 ଲୋକ ଦୃଢ଼ ଭାବରେ ଭକ୍ତି କରିବ ସେହି ଲୋକ ପୁଣ୍ୟ ପାଇଯିବ। ବୃଦ୍ଧ କାଳେ ମଣିଷ କ'ଣ ନ କରୁଛି, ବୃଦ୍ଧ କାଳେ ମଣିଷ କ'ଣ ନ କରୁଛି, ପାପ କଟିବା ପାଇଁ ଏସବୁ କରିଅଛି, ପାପ କଟିବା ପାଇଁ ଏସବୁ କରିଅଛି।